जय महाकाली। आज रही पवित्र दिन में प्रथमे श्री विष्णु को प्रार्थना करिबा, तापरे माँ महाकाली पुराण रे देवी महात्म्य शुणिबा। नमो नमो नारायण नमो विश्वपति, तब भय चरणे करई प्रणति। जोगी मानक हृदय कंदर मध्येण, अहर्निशि विराजित श्री मधुसूदन। निवारणे भव भय जाहार चरणे, भक्ति भावे भक्तगण मग्न अनुक्षणे। मुक्तिर कारण जेउ नंदर नंदन, सभिंको आश्रय जेहु जगत कारण। जेउ प्रभुंकर आदि आउ अंत नाही, सकल जीवर आद्य देवता बोलई। सेहि हरि सबुठारे छन्ति विद्यमान, ताहांक पाद पद्मरे कोटि निवेदन। ज्ञानमय जोगामय भक्त बंधु हरि, लभिले ताहांक पाद संसार रुतरी। मंगल कामना लागी अभय पୟରେ, नमस्कार करे ग्रंथ प्रचारी विवारे। एबे आसंत शुणिबा माँ महाकाली पुराण। शुणी माँ भौणी भाई अपूर्व चरित, इष्टकाली सुमरिले खैर सामृत। एही पुराण पठने पाप हुए दूर, भव भय संसाररु होइब उद्धार। संकट मोचन काली महाकाली मात, भक्ति भरे शुणिले होइब मुक्त। दिने सची देवी सचीनाथंकु पुछिले, कुहनाथ हैमवती कि लीला कले। देव सभारे नारद मुख शुणिथिली, अधिक जानिबा पाई छामुरे पुछिली। अजनी संभूता माता मर्ते अवतरी, महाकाली रूप किंपा हेले शाकंभरी। शुणी देवराज इंद्र माता सुमरिले, पत्नी सची देवी को से ज्ञान शुणाइले। श्री विष्णु पराए जुगे जुगे अवतरी, सृष्टि स्थिति प्रलय करन्ति दिगंबरी। केड़े भाग्यवती सची लगाइलु मती, नाना उपाख्याने बे बुझाई कहुछि। आद्या सनातनी धरा मध्ये अवतीर्ण, महाकाली बोलाइण त्रहिले गोपेन। संथ जनं को पालन्ति होई हृष्ट मन, खल दृष्ट संहारणे महाकाल सम। गोपन लीला रहस्य आने न जानन्ति, ब्रह्मा विष्णु शिव देव गणे भ्रमिथान्ति। सात्विक भावे भजिले माता हैमवती, अकिंचे करुणा ढाली सहाय हुअन्ति। आवाहन काळू देवी धरणी पृष्ठरे,
ମହାକାଳୀ ବେଶେଛନ୍ତି ଚନ୍ଦ୍ରଗିରି ଠାରେ। ତାଳ ଚନ୍ଦ୍ରଗିରି ଖୋଲ ଲୋକେ ପ୍ରଚଳିତ, ସେହି ଖୋଲ ଗୁମ୍ଫା ମଧ୍ୟେ ବିଜେ ଆଦି ମାତ। ଦିବ୍ୟ ଦୃଷ୍ଟି ବଳେ ମୋରେ ଦୃଶ୍ୟ ହେଉଅଛି, ସତ୍ୟ ଯୁଗ ଠାରୁ ଦେବୀ ଗୋପନେ ରହିଛି। ଏ ଗୂଢ଼ ରହସ୍ୟ ସାଧାରଣେ ଅଗୋଚର, ସର୍ବଦେବା ଦେବୀ ଚିହ୍ନି ଖଟନ୍ତି ପୟର। ସାଧୁ ସନ୍ନ୍ୟାସୀ ରୂପରେ ଦେବେ ଅବତାର, ଯୋଗାସନେ ବସିଛନ୍ତି ପର୍ବତ ଶିଖର। ଛଦ୍ମବେଶୀ ଦେବୀ ଖଳ ସୁର ସଂହାରୀ, ନିଷ୍କଣ୍ଟକ କରିଥାନ୍ତି ସଦା ସ୍ୱର୍ଗପୁରୀ। ଚର୍ମ ନେତ୍ରଧାରୀ ମାନବରେ ଅଗୋଚର, କିସ ବର୍ଣ୍ଣିବଇ ସଖୀ ମହିମା ଅପାର। ସତ୍ୟ ଅଦିତି କଶ୍ୟପ ତପ ଆଚରିଲେ, ଦେବୀ କୃପା ବଳେ ବାମନ ଜନ୍ମ ହୋଇଲେ। ସ୍ୱୟଂ ବିଷ୍ଣୁ ଅବତାର ଦେବେ ଅଗୋଚର, ବଳି ପାତାଳେ ଚାପିଲେ ଦେବ ମାୟାଧର। ତ୍ରେତୟାରେ ମାତୃହନ୍ତା ବୀର ପର୍ଶୁଧର, ମାତା ରେଣୁକା ବଧିଣ ଅଧୈର୍ଯ୍ୟ ପାର। ପିତା ଋଷି ଯମଦଗ୍ନି ଆଜ୍ଞା ଘେଣି ଶିର, ନାନା ତୀର୍ଥ ଭୂମି ମନେ ହୋଇଲେ ଅସ୍ଥିର। ଅକସ୍ମାତେ ବ୍ୟାଧ ସଙ୍ଗେ ସାକ୍ଷାତ ହୋଇଲେ, ଇଶାରା ପାଇଣ ଚନ୍ଦ୍ରଗିରିରେ ମିଳିଲେ। ଖୋଲେ ଗୁମ୍ଫା ପରେ ପାଦ ପଡ଼ିବା ବେଳରେ, ତତକ୍ଷଣେ ପର୍ଶୁ ମୂର୍ଚ୍ଛା ହୋଇଲେ ସେଠାରେ। ଅଜନି ସମ୍ଭୂତା ମାତା ସୁଦୟା କରିଲେ, ପଦମନ୍ତ୍ରେ ଜଳ ସିଞ୍ଚି ଚେତା ଫେରାଇଲେ। ବୋଇଲେ ଅଜ୍ଞାନେ ଅସ୍ତ୍ର ଧରି ପହଞ୍ଚିଲ, ଏ ସ୍ଥାନ କରାମତିରେ ଶାସ୍ତି ଭୋଗ କଲ। ମୁଁ ଏବେ ଜାଣିଲି ତୁମେ ସ୍ୱୟଂ ଚକ୍ରଧର, ଅବନି ଭାର ଫେଡ଼ିବା ପାଇଁ ଅବତାର। ଖଳ କ୍ଷତ୍ରିୟ ନିଧନେ ବଳାଇଛ ମନ, ଅଭୟ ବର ଦିଅଇ ଯାଅ ତ ସମନ। ମୋ ଭଗିନୀ ଭଟ୍ଟାରିକେ ରତନଗିରିର, ପଦଦେଶେ ଲୀଳା କରେ ଯାଇ ଦେଖ କର। ସେ ତୁମ୍ଭର ସର୍ବାରିଷ୍ଟ ଖଣ୍ଡନ କରିବ, ମାତୃହନ୍ତା ପାପ ରୂପର ସୁତରି ଯିବ। ଅବିଳମ୍ବେ ଭୃଗୁ ଶିଷ୍ୟ ଯାଇ ପହଞ୍ଚିଲେ, ମାତୃପୀଠ ଝରଣା ଜଳରେ ବୁଡ଼ ଦେଲେ। ସପ୍ତବାର ବୁଡ଼ ଦେଇ ଦେବୀ ସହସ୍ର ନାମ, ଉଚ୍ଚାରଣ କରି ପଶୁ କରିଲେ ପ୍ରଣାମ। ତୋ ସମନେ ଶୈଳ ସୁତା କୃପା ବରସିଲେ, ସ୍କନ୍ଧରୁ କୁଠାର ମାତା ଖସାଇଣ ଦେଲେ। ନିସ୍ତରିଲି ନିସ୍ତରିଲି ବୋଲି ମହାତ୍ମା, ସରମୁନରେ ଆଙ୍କିଣ ଗଢ଼ିଲେ ପ୍ରତିମା। ପାଷାଣ ଖୋଦନ କରି ପାଷାଣେ ପ୍ରତିମା,
ଝରଣା ଜଳ ବୁହାଇ ଭଜିଲେ ମହିମା। ଧ୍ୟାନରେ ଜାଣିଲେ ପିତା ଯୋଗାସନେ ଥିଲେ। କାମଧେନୁ ଲୋଭେ କାର୍ତ୍ତବୀର୍ଯ୍ୟ ସଂଘରିଲେ। ମାତା ରେଣୁକା ପିତାର ମୃତ ପିଣ୍ଡ ସଙ୍ଗେ ଅଗ୍ନିରେ ଝାସ ଦେଇଣ ଚଳିଲେ ସରଗେ। ମାତା ବୋଧି 21 ପୃଥିବୀରେ ଭ୍ରମଣ କରି ଦମନ ଲୀଳା ଘଟାଇଲେ। ମହାକାଳୀ ଭଟ୍ଟାରିକା ନାମ ସହସ୍ରବାର ଜପ କରି ପର୍ଶୁଧାରୀ ହେଲେ ବଳିୟାର। କାର୍ତ୍ତବୀର୍ଯ୍ୟ ଭଳି କ୍ଷତ୍ରୀ କୁଳ ହେଲେ ଶୂନ୍ୟ। କୈକେୟୀ କୋଳେ ଲୁଚିଲେ ଅଯୋଧ୍ୟା ରାଜନ। ବନବାସୀ ଅର୍ଜୁନ ଦ୍ୱାପରେ ମିଳିଲେ। ଚନ୍ଦ୍ରଗିରି ଖୋଲ ଗୁମ୍ଫା ସ୍ଥଳୀରେ ଲୁଚିଲେ। ଅଜ୍ଞାତ ବନବାସରେ ଗୋପନେ ରହନ୍ତି। ମହାଦେବୀ ସତ୍ୟଭାମା ରୋଦନ ଶୁଣନ୍ତି। ମନଭେଦୀ ଶରବୀର ମନ୍ତ୍ରୀ ଦେଲେ ପେଶି। ମଣିଭଦ୍ରାରେ ନୃସିଂହ ଅସୁର ବିନାଶୀ। ଏପରି ବିଚିତ୍ର ଲୀଳା ମହାକାଳୀଙ୍କର। ପ୍ରେମ ଭରେ ଶୁଣାଇଲେ ଦେବ ପୁରନ୍ଦର। ଆଦି ମାତା କଥା ମୃତେ ସଚି ଶାନ୍ତ ହେଲେ। ଲଟା ମହାକାଳୀ ସ୍ମରି ଇନ୍ଦ୍ରଙ୍କୁ ସେବିଲେ। ସଂକ୍ଷେପରେ ସଚି ସଚିନାଥଙ୍କ କଥନ। ଚିନ୍ତି ପାପ ତାପରୁ ତରିବେ ବିଜ୍ଞଜନ। ଦେହୁରା ପାଣୁଆ ଠାବ ଏବେ ବନିବଇ। ଶରଣ ରକ୍ଷଣୀ ପଦ ପ୍ରତାପ ଚିନ୍ତଇ। ଏବେ ଆସନ୍ତୁ ଶୁଣିବା ସପ୍ତାକ୍ଷରୀ ବନ୍ଦନା। ବଡ଼ମ୍ବା ନୃସିଂହପୁର ରାଇଜ ଗୌରବ। ତାଳ ଚନ୍ଦ୍ରଗିରି ବନ୍ଦେ ଲଗାଇଣ ଭାବ। ଅଜନୀ ସମ୍ଭୂତା ମାତା ଜଗତରେ ବଡ଼। ମହାକାଳୀ ରୂପେ ପୂଜା ପାଉଛୁ ଖାରଡ଼। ପ୍ରଣତି ଘେନିବୁ ମୋର ହୈମବତୀ ଅମ୍ବା। ଲେଖା ସରସ ସୁନ୍ଦର କର ଜଗଦମ୍ବା। ପୁରାଣେ ଭଣଇ ଦେବି ତୋ କୀରତି ମାନ। ଦୋଷା ଦୋଷ କ୍ଷମେ ବୁଲ ଭଜେ ରାତ୍ର ଦିନ। ତ୍ରିଦେବ ପୂଜନ୍ତି ସଦା ତୋହର ପୟର। ସପନେ ବତାଇ ଦେବୁ ମହିମା ତୋହର। ଦ୍ୱାପରେ ରାଧା ରୂପରେ ଶୁଣିଥିଲୁ ବଂଶୀ। ବିରକ୍ତି ଭାବେ କହିଛୁ ଶ୍ରୀକୃଷ୍ଣେ ଝିଙ୍ଗାସି। ଭ୍ରମଣେ ବାହାନ ତୋର ଅଶ୍ୱବ୍ୟାଘ୍ର ସିଂହ। ତୋର ଆଜ୍ଞାରେ ଭଜିଲେ ପ୍ରହ୍ଲାଦ ନୃସିଂହ। ବରଲୋଭୀ ମାତା ଭୁଲେ ହିରଣ୍ୟକଶିପୁ। ନୃସିଂହେ ବିଦାରି ତାରେ ମୁକ୍ତି ଦେଲ ସାପୁ। ଖଣ୍ଡା ଖର୍ପର ଧାରିଣୀ ମୋରେ ଦୟା କର। ପୁରାଣ ରଚିବା ପାଇଁ ହୁଏ ଅଗ୍ରସର। ତୋର ରସାମୃତ ଲେଖେ ମନେ ହୋଇ ଖୁସି। ପରିବାର ଗଣେ ମୋର ଅଛନ୍ତି ମନାସି। ଜଗତେ ଉଡ଼ଇ ଦେବି ତୋହର ମହିମା। ଖଳ ଅସୁର ଜନର ଭାଙ୍ଗିଛୁ ଗାରିମା। ସଙ୍କଟ ତାରିଣୀ ନାମ ଧାରଣ କରିଛୁ। ଯୁଗେ ଯୁଗେ ସାଧୁ ସନ୍ଥ ଗଣେ ଉଦ୍ଧରୁଛୁ। ମନ୍ଦିର ବେଢ଼ାରେ ସଦା ଗୁହାରିଆ ଶୋଇ।
ସିଦ୍ଧ ସାଧକ ବୋଲାନ୍ତି ବାବା ଶ୍ରୀ ନିମାଇଁ। ନରସିଂହପୁର ଲାଗି ଖରଡ଼ର ସୀମା, ହାଡ଼ୁଆ କୂଳେ ବିରାଜୁ ହୈମବତୀ ଜେମା। ଭାବ ବିହଳିତ ହୋଇ କରଇ ପ୍ରଣାମ, ଯମଜାତ ନାଏଡ଼ିବୁ ଜଣାଏ ଅଧମ। ସଦା ସର୍ବଦା ଜନନୀ ହୋଇ ବୁଲ ସାହା, ତୋର ବିନୁ ପିଣ୍ଡ ପ୍ରାଣୀ ରହୁ ନାହିଁ ରାହା। କଲିକତାରେ ପୂଜନ୍ତି ଭକତେ କାଳିକା, କନିଷ୍ଠ ଭଗିନୀ ତୋର ଦେବୀ ଭଟ୍ଟାରିକା। ପରମା ବୈଷ୍ଣବୀ ପଦେ କରଇଲ ଅଳି, ସ୍ୱପ୍ନାଦେଶେ ବତାଇବୁ ତୋର ନାମାବଳୀ। ଭକ୍ତ ଉପାସକେ ମିଳି ଭାଙ୍ଗନ୍ତି ନଡ଼ିଆ, ଶଙ୍କୁଡ଼ି ପ୍ରସାଦ ତୋର ସବୁଠୁ ବଢ଼ିଆ। ସଂସାର ଚଳଣୀରେ ମୋ ନାହିଁ ଲୋବସ୍ଥା, ସଦ୍ବୁଦ୍ଧି ଦିଅ ମାଗୋ ନ କରି ହୀନସ୍ତା। ଯୋଡ଼ ହସ୍ତରେ ଡାକୁଛି ଦିଅ ଦିବ୍ୟ ଜ୍ଞାନ, ମହାକାଳୀ ପୁରାଣରେ ବଳାଇଛି ମନ। ଏବେ ଆସନ୍ତୁ ଶୁଣିବା ଦେହୁରୀ ଠାବ ଗୁମ୍ଫା ମହାକାଳୀ। ଏଥୁ ଅନ୍ତେ ଶୁଣ ଏହି ପବିତ୍ର ଆଖ୍ୟାନ, ମହାକାଳୀଙ୍କ ଚରିତ କରଇ ବୟାନ। ତାଳଚନ୍ଦର ଗିରିର ଶିଖର ଦେଶରେ, ଦେବୀ ଦିଗମ୍ବରୀ ରହି ଗୁମ୍ଫା ଗହରରେ। ଗୋପନେ ବେଶଭୂଷାରେ ମାତା ସୁସଜ୍ଜିତ, ଦେବାଦେବୀ ବିନା କେହି ନ ପାଆନ୍ତି ଅନ୍ତ। ସିଦ୍ଧ ସାଧକେ ଜାଣିଣ ଧ୍ୟାନେ ମଜିଥାନ୍ତି, ସୁସ୍ୱାଦୁ ଫଳ ପୁଷ୍ପରେ କ୍ଷୁଧା ନିବାରନ୍ତି। ମାତାର ଇଙ୍ଗିତରେ ପାଷାଣ ଫୁଟିଣ ଜଳ, ଆଗନ୍ତୁକ ଗଣେ ତୃଷ୍ଣା ମେଣ୍ଟାଇ ବିହୋଳ। ଆଣ୍ଟ ଭରେ ଅସ୍ତ୍ରଧାରୀ ହିଂସ୍ର ପହଞ୍ଚିଲେ, ସ୍ଥାନର ମହାତ୍ମ ବଳେ ଧ୍ୱଂସ ହୁଏ ହେଳେ। ବୀର ପର୍ଶୁଦିତି କୃଷ୍ଣ ନ ଜାଣି ମିଳିଲେ, ଦେବୀ ନାମ ଜପ କରି କୀର୍ତ୍ତି ଉଡ଼ାଇଲେ। ଅକସ୍ମାତ୍ ଖରଡ଼ର କ୍ଷତ୍ରିୟ ଦେହୁରୀ, କରାଳି ସଙ୍ଗତେ ଉଠେ ତାଳଚନ୍ଦ୍ରଗିରି। ବଧ୍ୟ ଜନ୍ତୁ ନ ପାଇଣ ଶିଖରେ ଚଢ଼ିଲେ, ମୁଣ୍ଡ ବିନ୍ଧା ଲାଇଟକୁ ବାଣୁଆ ଟିପିଲେ। ଅଚେତ ହୋଇଣ ବୀର ଭୂମିରେ ଲୋଟଇ, ତତ୍କ୍ଷଣ ତାରେ ଦେବୀ ଦୟା ଉପଜଇ। କମଣ୍ଡଳୁ ଜଳ ସିଞ୍ଚି ମାତା ହୈମବତୀ, ସହସ୍ର ନାମ ଜପିବାକୁ ଆଦେଶ ଦିଅନ୍ତି। ସଙ୍ଗେ ସଙ୍ଗେ ବୀରବର ଧ୍ୟାନ ଲଗାଇଲା, ଅଭୟ ପ୍ରଦାନ ପାଇ ଆନନ୍ଦ ଲଭିଲା। ମାତା ଚେତାଇଲେ ଏବେ ଅସ୍ତ୍ର ତ୍ୟାଗ କର, ମୋର ଗୁମ୍ଫାରେ ପହଞ୍ଚି ପୂଜମ ପୟର। ଆଜଠାରୁ ଶ୍ରେଷ୍ଠ ଭକ୍ତ ହୋଇଲୁ ମୋହର, ସପରିବାର ତୋହର ହୋଇବେ ଉଜ୍ଜଳ। ବୋଭାବର ସେବା ପୂଜା ଆଜଠାରୁ ଦେବୁ, ମୋର ଏ ଗୂଢ଼ ରହସ୍ୟ ଗୁପ୍ତ ରଖିବୁ।
ସାଷ୍ଟାଙ୍ଗେ ପ୍ରଣାମ କରି ଦେହୁରୀ ଫେରଇ ମାତା ଆଜ୍ଞାରେ ସର୍ବଦା ସେବା ପୂଜା ଦେଇ ଏହା ପରେ ଯା ଘଟିଲା ଲେଖଇ ପୁରାଣ ପ୍ରଚାପ ଭଣଇ ଲୟ ଦିଅ ଭକ୍ତଗଣ। ଫୁଟାଲିଙ୍ଗର ଚୈତି ଲୀଳା। ଫୁଟାଲିଙ୍ଗର ରହସ୍ୟ ମୁହିଁ ବନିବଇ ଆବର ଚୈତି ଲୀଳା ପୁରାଣେ ରଚଇ ବରାବର ଦେହୁରୀ ସେବକ ଗୁମ୍ଫା ଉଠେ ପୂଜା ପାଠ କରୁଥାଏ ମହାମାୟା ପୀଠେ ଧୂପ ଦୀପ ଫୁଲ ଫଳେ ତୋଷି ମହାମାୟା ଦିନେ ପୂଜକ ଜଣାଏ ହୋଇଣ ବିନୟୀ ଆଗମାତ ଏବେ ମୋର ବୃଦ୍ଧାବସ୍ଥା ହୁଏ କିପରି ସେବା କରିବି ବୁଦ୍ଧି ହଜିଯାଏ ବର୍ଷା ଦିନେ ହାଡ଼ୁଆଳ ଜଳ ଉଛୁଳଇ ପର୍ବତ ଶିଖେ ଚଢ଼ିବା ସକ୍ଷମ ମୋର ନାହିଁ କିପରି ସେବା କରିବି ବଳବପୁହୀନ ତ ଆଜ୍ଞାରେ ପ୍ରଘଟନ କରେ ହି ସ୍ଥାନ ଜଗତ ମାତା ବୋଇଲେ ନ ହୁଅ ବିମୁଖ ଖୋଲା ଲୀଳା କରିବଇ ପାଇବୁ ରେ ସୁଖ ମୋ ଗୂଢ଼ ରହସ୍ୟ ଗୋପନରେ ରଖିଥିଲି ଏବେ ଖୋଲା ଦରଶନେ ମନ ବଳାଇଲି ତୁହି ଆଗେ ଚଳି ଯାଅ ତୋ ସଙ୍ଗତେ ଯିବି ପଶ୍ଚାତେ ଚାହିଁ ଦେଖିଲେ ପାଷାଣୀ ହୋଇବି ସେବକ କର ଯୋଡ଼ିଣ ପଦରେ ଲୋଟିଲା କିପରି ଜାଣିବି ମାଗୋ ସଂଶୟ ଲାଗିଲା ମହାମାୟା କହିଲେ ରେ କଠଉ ଝୁଣ୍ଟିଆ ସବଦେ ଜାଣିବୁ ତୁରେ ଆସୁଅଛି ମା ହରସ ଚିତେ ଦେହୁରୀ ଆଗ ଭର ହେଲା ହାଡ଼ୁଆ ପଠାରେ ମୋଟା ବାଲି ଜମିଥିଲା ଚାଲନ୍ତେ ବାଲିରେ ଶବ୍ଦ ଶୁଭାଗଲା ନାହିଁ ମୁଖ ବୁଲାଇ ଦିଅନ୍ତେ ଦେବୀ ରୂପ ଚାହିଁ ତତ୍କ୍ଷଣାତରେ ମାତା ଉଭାନ ଯେ ହୋଇଲେ ଦେହୁରୀ ସେବକ ମୁଣ୍ଡ କଚାଡ଼ି କାନ୍ଦିଲେ ସେଠାବରେ ମହାମାୟା ପାଷାଣୀ ହୋଇଲେ ଶୂନ୍ୟ ଶବଦରେ ପୂଜକକୁ ବୁଝାଇଲେ ଆଜିରେ ଚୈତି ମାସ ପାତାଳେ ଫୁଟିବି ବରଷକେ ଥରେ ରୂପ ପ୍ରକାଶ କରିବି ପ୍ରତିବର୍ଷ ଫୁଟାଲିଙ୍ଗ ପୂଜା କରୁଥିବୁ ବଂଶଧର ମେଲାଇ ଯାତରା ଭିଆଇବୁ ସେହି ଦିନୁ ଲଟା ମହାକାଳୀ ନାମ ହୁଏ ଚୈତ୍ର ପୂର୍ଣ୍ଣିମାରେ ଫୁଟାଲିଙ୍ଗ ପୂଜା ପାଏ ଶପଥ ଭଗିନୀ ଗଣଲିଙ୍ଗରେ ପୂଜିତ ମୁଖ୍ୟ ପୂଜକ ଜାଣଇ ସପନେ ସଂକେତ ଲଟା ମହାକାଳୀ ଫୁଟା ଲିଙ୍ଗର ଚରିତ ମୁଖ୍ୟ ପୂଜକ ଜାଣଇ ସପନେ ସଂକେତ ଲଟା ମହାକାଳୀ ଫୁଟା ଲିଙ୍ଗର ଚରିତ
ଶୁଣି ବିଜ୍ଞ ଜନେ ପାପୁ ହୋଇବେ ମୁକତ। ତଥ୍ୟ ସଂଗ୍ରହ କରିଣ ପୁରାଣ ରତନ। ପ୍ରତାପ ଦୋଷ କ୍ଷମିବ ଆହେ ସୁଧାଜନ। ହାଣ୍ଡିଶାଳ ପାର୍ଶ୍ୱ ବୁଦାମୂଳ ପୂଜା। ଏବେ ଶୁଣାଉଛି ବୁଦା ହାଣ୍ଡିଶାଳ ପୂଜା। ନାନା ଘଟଣା ଘଟଇ ଅଛନ୍ତି ଗିରିଜା। ପ୍ରତିଦିନ ଦେହୁରୀ ପୂଜକ ଚଳିଯାଏ। ଫୁଟାଲିଙ୍ଗ ଲୋଟା ମହାକାଳୀ ପୂଜୁଥାଏ। ବର୍ଷା ଦିନେ ହାଡ଼ୁଆ ବଢ଼ିରେ ଭାସିଗଲା। ପରମା ବୈଷ୍ଣବୀଙ୍କର ଦୟା ପୂଜିଲା। ଉଦ୍ଧାର କରିଣ ତାକୁ ଅଭୟ ପ୍ରଦାନ। ଏବେ ଯା ମାଗିବୁ ଭକ୍ତ ଦେବଇଁ ବହନ। ବୃଦ୍ଧ ବୋଲଇ ଅମ୍ବିକେ ଆନେ ଲୋଭ ନାହିଁ। ମୋର ଘରେ ବିଜେ କର ଜଣାଉଛି ମୁହିଁ। ତଥାସ୍ତୁ କହିଣ ମାତ ଆଲିଙ୍ଗନ କଲେ। ହସ୍ତେ ଧରିଥିବା ସ୍ୱର୍ଣ୍ଣ ଗଡ଼ୁ ଫିଙ୍ଗି ଦେଲେ। ଗଡ଼ୁ ତୋୟ ଯେଉଁ ସ୍ଥାନେ ପଡ଼ିବ ରେ ବାବୁ। ସେଠାବରେ ସ୍ଥାପି ସଦା ପୂଜା ଦେଉଥିବୁ। ସନ୍ତୋଷେ ପୂଜକ ନାଳ ପାର ହୋଇଗଲା। ନିଜ ବାସ ହାଣ୍ଡିଶାଳ ପାରୁ ସେ ଚାହିଁଲା। ବାଉଁଶ ବୁଦା ମୂଳରେ ଗଡ଼ୁ ରହିଅଛି। ତାର ପରେ ସର୍ପ ଦ୍ୱୟ ଫଣି ଟେକିଛନ୍ତି। ନିସ୍ତରିଲି ପୂଜକ ସ୍ମରିଲା। ହାଣ୍ଡିଶାଳ ସଫା କରି ମାତା ପୂଜା ଦେଲା। ବଂଶଧର ଅନେକ ଭକତ ଜମେଇଲା। ନାମ ସଂକୀର୍ତ୍ତନରେ ଆସ୍ଥାନ କମ୍ପାଇଲା। ନୈଷ୍ଠିକ ବେଦାନ୍ତୀ ବ୍ରାହ୍ମଣ ବରି ଆଣଇ। ଘୃତ ଦୀପ ନଇ ଭେଦ୍ୟ ଦେବୀ ତୁଷ୍ଟ ହୋଇ। ହାଣ୍ଡିଶାଳେ ଗଡ଼ୁ ମଧ୍ୟ ପାଷାଣ ମୂରତି। ବନ ଦୁର୍ଗା ମହାକାଳୀ ଭକତେ ସେବନ୍ତୀ। ବୁଦା ହାଣ୍ଡିଶାଳେ ଯୁଗଳ ମୂରତି ପୂଜା। ଯୁଗେ ଯୁଗେ ଆଦି ମାତା ଉଡ଼ାଉଛି ଧ୍ୱଜା। ଆହେ ମୋ ବିବୁଦ୍ଧ ବର୍ଗେଣେ ଦିଅ ମନ। ଖାରଡ଼ ବଡ଼ମ୍ବା ଯୁଦ୍ଧ କରିବି ବର୍ଣ୍ଣନ। ସରବେ ଚିନ୍ତା କରନ୍ତୁ ମହାକାଳୀ ମାତ। ପ୍ରତାପ ବୋଲେ ସଂସାରୁ ହୋଇବ ମୁକତ। ଖାରଡ଼ ବଡ଼ମ୍ବା ଯୁଦ୍ଧ। ମହାକାଳୀ ଗୁଣାବଣୀ କରଇ ବର୍ଣ୍ଣନ। ଶୁଣି ସଂସାର ତାପରୁ ତରିବେ ସୁଜନ। ଦେହୁରୀ ହାଣ୍ଡିଶାଳର ବାଉଁଶ ବୁଦାରେ। ଦେବୀ ପୂଜା ବନ୍ଦାପନା ଚାଲେ ନିରନ୍ତରେ। ପାରୁଷରେ ଶୂଦ୍ର ଡୁମାଳ ବସ୍ତି ଏଥିଲେ। ମାତା ସେବି ମହାନନ୍ଦେ କାଳ ବିତାଇଲେ। ସେହି ବଂଶେ ଜନମିଲେ ଶ୍ରୀ ସୁମନେଶ୍ୱର। କନ୍ଧରା ମାଳରେ ସେ ଯେ ଅତ୍ୟନ୍ତ ଚତୁର। ଖାରଡ଼ ପଞ୍ଚକ୍ରୋଶକୁ ଏକତ୍ରିତ କରି। ଛାମୁଆ ପରାକ୍ରମୀଙ୍କୁ ଆଣିଲା ହକାରି।
ଗଡ଼ ନିର୍ମାଣ କରିଣ ଗାଦିରେ ବସଇ। ଗଡ଼ରୁଆ ଗଡ଼ ନାମ ଦିଏ ଖୁସି ହୋଇ। ମହାକୌଶଳୀ ଅଳ୍ପ ଜ୍ଞାନରେ ପଣ୍ଡିତ ସୁଖ ଶାନ୍ତିରେ ପାଳଇ ପରଜା ସାମନ୍ତ। ଗୁଡ଼ାଏ ଦିନ ଶାସନ ଗାଦି ମାଡ଼ିବାରେ ସୁଶାସକ ପରେ କୁଶାସନେ ମନ ଢାଳେ। ରାଜ୍ୟ ବୃଦ୍ଧି ରାଜକୋଷ ବର୍ଷିତ ଲାଳସା। ନ୍ୟାୟ ବିଚାର ଭୁଲିଣ ହୁଏ ଲୋକ ହସା। ବରାବର ମହାକାଳୀ ନାମ ଜପୁଥାଏ। କାଳକ୍ରମେ କ୍ଷମତା ବଳରେ ଅନ୍ଧ ହୁଏ। ଖଜଣା କର ବଢ଼ାଇ ଗର୍ବେ ମତ ହୋଇ। ପ୍ରଜା ପୀଡ଼ନରେ ଆତ୍ମ ସନ୍ତୋଷ ଲଭଇ। ତୋଷ ମଦକାରୀ ଚକ୍ର ବିହୁଏ ନିରନ୍ତର। ବୁଦ୍ଧିଜୀବୀଙ୍କୁ ପାଶରୁ କରଇ ଅନ୍ତର। ରାମତୁଆ ଗଡ଼ ଠାରୁ ସୁଡ଼ଙ୍ଗ ଖୋଳିଲା। ପାଟ ମହାଦେଇ ତଳେ ଲାଗେ ଗୋଳ କଲା। ବଡ଼ମ୍ବାରାଇ ଯଜେମା ସହଚରୀ ମେଳେ। ବଣ ଭ୍ରମଣ ନିମନ୍ତେ ଯାଏ ସେହି ବେଳେ। ଥଟ୍ଟା ପରିହାସ ଶୁଣି ଯେମା କ୍ଷୁବ୍ଧ ହେଲେ। ବଡ଼ମ୍ବା ରାଜବାଟୀରେ ପିତାଙ୍କୁ କହିଲେ। ସଖୀ ଗଣଙ୍କ ସନ୍ଦେଶ ପାଇ ନ ରଇସ। ତତକ୍ଷଣେ ଦୂତ ପେଶି ବିହିଲେ ଆଦେଶ। ତାଗିଦ ମାନିଲେ ନାହିଁ ଖରଡ଼ ରାଜନ। ରାଜା ଦୁର୍ଗେଶ୍ୱର କୋପେ କଲେ ଆକ୍ରମଣ। ଖରଡ଼ ଗଡ଼ ଦେବୀଙ୍କ ରକ୍ଷା କବଚରେ। ବଡ଼ମ୍ବା ସୈନ ଘେନି ଗଲେ ସେ ବେଳରେ। ଘମାଘୋଟ ଯୁଦ୍ଧେ ହାରି ଲଜ୍ଜା ଅପମାନେ। ଦୁର୍ଗେଶ୍ୱର ଫେରି ଯାଇ ରହିଲେ ମୌନେ। ତାଙ୍କ ଅନ୍ତେ ପୁତ୍ର ଜମ୍ବେଶ୍ୱର ଧୀଶ୍ୱର। ଅଧିକ ଥାଟ ସଇନେ ଖରଡ଼ ହାଜର। ତୁମାଳ ରାଜନ ଭୟେ କାତର ହୋଇଲେ। ମହାକାଳୀ ସ୍ତବ ବାରମ୍ବାର ଉଚ୍ଚାରିଲେ। ତାର ଭକତି ଭାବରେ ଦେବୀ ମହାମାଇ। ପଛ ଘୁଞ୍ଚା ଖାରଡ଼ ସଇନେ କଲେ ଦୟା। ଗୋପାଳୁଣୀ ବେଶ ସାଜି ମହାକାଳୀ ମାତ। ଦଧି ଭାଣ୍ଡ ଘେନି ଯୁଦ୍ଧ ସ୍ଥାନେ ଉପଗତ। ବଡ଼ମ୍ବା ବୀର ସଇନେ ଚିହ୍ନି ନ ପାରିଲେ। ଦଧି ଭକ୍ଷୀ କ୍ରମେ ନିଜ ସଇନ ଛେଦିଲେ। ମାତାର ଏ ମାୟା ଜାଣେ ଡୁମକ ରାଜନ। ଦ୍ୱିତୀୟ ବାର ହାରିଲେ ବଡ଼ମ୍ବା ସଇନ। ସଇନ ଗଣ ଗହଣେ ଦୁଃଖେ ଜମ୍ବେଶ୍ୱର। ଲଜ୍ଜା ଅପମାନେ ଫେରି ବଡ଼ମ୍ବା ଗଡ଼ର। ନୀରବରେ କିଛି ଦିନ ବୀର ସେ ରହିଲେ। ତାନ୍ତ୍ରିକ ଭେଟିଣ ନାନା ପରାମର୍ଶ ନେଲେ। ଏ ଉତ୍ତାରେ ଯେ ବଣ ରହସ୍ୟ ଘଟିଅଛି। ମାତା ଚିନ୍ତି ଭାବ ଭରେ ପ୍ରତାପ ଲେଖୁଛି। ଏବେ ଆସନ୍ତୁ ଶୁଣିବା ରାଜରାଜେଶ୍ୱରୀ।
ଶ୍ରବଣ କର ବିଦୁଷେ ମନ ପ୍ରାଣ ଢାଳି, ବିଚିତ୍ର ଲୀଳା କରଇ ମାତା ମହାକାଳୀ। ଶ୍ରୀ ଗୁରୁ ସୁମରି ଲେଖଇ ମୋ ତଥ୍ୟାବଳୀ, ଦେବୀ ବୋଲାଇଲେ କିମ୍ପା ରାଜରାଜେଶ୍ୱରୀ। ଦୁଇ ଦୁଇ ଥର ହାରି ବଡ଼ମ୍ବା ନରେଶ, ଆଠଗଡ଼ରେ ତାନ୍ତ୍ରିକ ଦେଲେ ପରାମର୍ଶ। ନାମ ତାର ସର୍ବେଶ୍ୱର ମନ୍ତ୍ର ତନ୍ତ୍ର ବଳେ, ଅସାଧ୍ୟ କାର୍ଯ୍ୟ ହାସଲ କରିଦିଏ ହେଳେ। ବୁଦ୍ଧି ରାଜାଙ୍କୁ ତାନ୍ତ୍ରିକ ଖାରଡ଼େ ମିଳିଲା, ଚନ୍ଦ୍ରଗିରି ଖୋଲେ ମହାକାଳୀ ଧ୍ୟାନ କଲା। କାଷ୍ଠା ବ୍ରତେ ରହି ଅନାହାରରେ ବସିଲା, ଏକ ମାସ ବିତିବାରେ ଆସ୍ଥାନ କମ୍ପିଲା। ଦେବୀ ଆଜ୍ଞା ଦେଲେ ତୋର କାମନା ପୂରିବ, ଗୋପନରେ ସର୍ବେଶ୍ୱର ରାଜା କରି ଠାବ। ବୋଇଲେ ଭୂଦେବ ଖାରଡ଼ ରାଜା ସଙ୍ଗରେ, ବନ୍ଧୁ ଭାବ ବଢ଼ାଇବ ଏହି ମୁହୂର୍ତ୍ତରେ। ରାଜା ଜମ୍ବେଶ୍ୱର ଚାର ଦେଲେ ପଠିଆଇ, ରାଣୀ ସଙ୍ଗେ ଯୋଦ୍ଧା ଗଣେ ନାରୀ ବେଶ ହୋଇ। ଛଦ୍ମବେଶୀ ନାରଗଣ ସବାରିରେ ବସି, ଖରଡ଼ଗଡ଼ ସୀମାରେ ଓହ୍ଲାଇଲେ ଆସି। ଧୁମାଳ ମୂର୍ଖ ରାଜନ ସନ୍ଧି ନ ଜାଣିଲା, ରାଜା ରାଣୀ ନାରୀ ଗଣେ ପାଛୋଟିଣ ନେଲା। ବାଉଁଶ ବୁଦାର ହାଣ୍ଡି ଶାଳ ଆସ୍ଥାନରେ, ଥାଟ ପଟୁଆଇ ରୁଣ୍ଡ ହୋଇଲେ ସେଠାରେ। ପରମା ବୈଷ୍ଣବୀ ମହାକାଳୀ ଦର୍ଶନରେ, ଯୁଗଳ ମୂରତି ପଦେ ସେବି ଆନନ୍ଦରେ। ଅପୂର୍ବ ସୁଯୋଗ ଦେଖି ବଡ଼ମ୍ବା ନରେଶ, ବନ୍ଧୁ ଖରଡ଼ ରାଜାଙ୍କୁ କରାଇଲେ ତୋଷ। ଦେବୀ ମାୟାରେ ସୁମନେଶ୍ୱର ଅନ୍ଧ ହେଲେ, ବଡ଼ମ୍ବାର ଷଡ଼ଯନ୍ତ୍ର ବୁଝି ନ ପାରିଲେ। ଉଭୟ ରାଜନ କୋଳାକୋଳି ସମୟରେ, ଇଶାରା ପାଇ ତାନ୍ତ୍ରିକ ମିଳି ଧାତିକାରେ। କପଟି ନାରୀ ବେଶୀଙ୍କୁ ଧୀରେ ଶୁଣାଇଲେ, ଲୁକାୟିତ ଲୌହ ଚକ୍ର ହସ୍ତେ ଧରାଇଲେ। ଛଦ୍ମବେଶ ଧାରି ବଡ଼ମ୍ବା ସଇନ ଘେରି, ନିରସ୍ତ୍ର ଟୁମାଳ ରାଜା ଆଣିଲେ ଘୋଷାରି। ଲୌହ ଚକ୍ରେ ବୁଲାଇଣ ବଧିଲେ ସେଠାରେ, ଶୂଦ୍ର ବଂଶଧର ଜାଗା ଛାଡ଼ି ଗଲେ ଦୂରେ। ଦେବୀ ମହାକାଳୀ ନିତ ଦ୍ରଷ୍ଟା ଯେ ସାଜିଲେ, ବଡ଼ମ୍ବା ରାଜା ଖରଡ଼ ଅକ୍ତିଆର କଲେ। ସେହି ଦିନ ଠାରୁ ଖରଡ଼ ବଡ଼ମ୍ବା ଅଧୀନ, ରାଜରାଜେଶ୍ୱରୀ ନାମ ବିହିଲେ ରାଜନ। ଭୟ ଭିତେ ଡୁମାଳର ବଂଶଧର ଗଲେ, ନରସିଂହପୁରେ ରାଜା ଶରଣ ପଶିଲେ। ଅଜୟ ଦେଇ ନରେଶ ଶରଣ ରଖିଲେ, ଶୂଳିଆ ପଦ ଦେଶରେ ବସ୍ତି ନିର୍ମାଣିଲେ। ଡୁମାଳ ବୋଳି ନାମରେ ଲୋକେ ପ୍ରଚଳିତ, ବଡ଼ମ୍ବା ଇତିହାସରୁ ମିଳେ ଏହି ତଥ୍ୟ। ଏ ଉତ୍ତାରେ ମନ୍ଦିର ନିର୍ମାଣ ତଥ୍ୟବଳୀ, ଠିକେ ଠିକେ ବର୍ଣ୍ଣ କରି ଚିନ୍ତି ମହାକାଳୀ। ମନ୍ଦିର ନିର୍ମାଣ 1635 ମସିହା ମଧ୍ୟରେ, ବଡ଼ମ୍ବା ରାଜା ଶ୍ରୀକାହ୍ନୁ ରାଜୁତି ବେଳରେ। ରତାପାଟ ଖରଡ଼ରେ ଗଡ଼ ଥିଲା ଜାଣ, ମହାକାଳୀ ପୀଠ ଭଗ୍ନ ବଶେଷ ପ୍ରମାଣ। ଏବେର ମନ୍ଦିର ନିର୍ମାଣ କଥା ରହସ୍ୟ, ଘାତକ ତାନ୍ତ୍ରିକ ମୋଟା ଅଙ୍କରେ ସନ୍ତୋଷ। ଆଜ ସୁଦ୍ଧା ତାନ୍ତ୍ରିକର ବଂଶଧର ଗଣ, ନିମକ ହାରାମ ବୃତ୍ତି ରେକର୍ଡ କରିଣ। ସ୍ୱୟଂ ରାଜା ଜମ୍ବେଶ୍ୱର କରଦ ରାଜ୍ୟରେ, ଦେହୁରୀ ମେଲାଇ ରଖାଇଲେ ନିଯୋଗରେ। ସ୍ଥାୟୀ ଭାବେ ଦେବୀ ପୂଜା ଖଞ୍ଜା ଦିଆଇଲେ, ମନ୍ଦିର ଗଢ଼ିବା ପାଇଁ ପରାମର୍ଶ ନେଲେ।
ଦେହୁରୀ ଗଣ ମିଳିଣ ପ୍ରତିବାଦ କରି ବୋଇଲେ ଭେଦରେ ବଂଶ ବୁଡ଼ିବ ସବୁରି। ରାଜ ପରିବାର ସଙ୍ଗେ ରାଜଧ୍ୱଂସ ହେବ କିଛି ପୁରୁଷ ରାଜାଏ ରହିଲେ ନୀରବ। ଦାଶରଥୀ ମଙ୍ଗରାଜ ରାଜୁତି କାଳରେ ଗଜପୃଷ୍ଠେ ଅଞ୍ଚଳରେ ବୁଲିବା ବେଳରେ ପଶ୍ଚିମ ସୀମା ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ହେଲେ। ନିଜ ନାମେ ଦାଶରଥୀ ପୁର ନିର୍ମାଣିଲେ। ଦେହୁରୀଙ୍କୁ ବୁଝାଇଣ ନିରାଶେ ଫେରିଲେ। ପରେ ବିଶ୍ୱମ୍ବର ନାରାୟଣ ରାଜୁତିରେ ମନ୍ଦିର ତୋଳିବା ନେଇ ହେଲେ ଅଗ୍ରସର। ଦେୱାନ ମନ୍ଦର ବାବୁ ସଙ୍ଗେ କଲେ ସ୍ଥିର। ଦେୱାନ ଦେବ ସାହେବ ଖାରୋଡ଼େ ମିଳିଲେ। ଦେବୀ ଦର୍ଶନ କରି ଲୋକେ ବୁଝାଇଲେ। ପୂଜକ ବାରଣ ସତ୍ୱେ ଦେବୀ ମସ୍ତକରେ ଫୁଲ ଚଢ଼ାଇ ମଥାରୁ ପଡ଼ିବା ବେଳରେ ଶୁଭ ସୂଚକ ସଭିଏଁ କରତାଳି ଦେଲେ। ଜାତି ସଂସ୍କାରେ ମନ୍ଦର ଧର ଯେ ବନ୍ଧିଲେ। ଦଳ ବେରା ବଡ଼ ଜେନା ସହାୟତା କଲେ। ଉତ୍ତର କବାଟ ସଙ୍ଗେ ଆନନ୍ଦେ ମିଳିଲେ। ରତାପାଟ ଦଳ ବେରା ଶ୍ରୀ ବଳବନ୍ତରା ସଙ୍ଗରାମ ସିଂହ ଘନ ଲିଙ୍ଗା ପଇକରା ସଭିଏଁ ଏକତ୍ରିତରେ ସନମତି ଦେଲେ। ଦେହୁରୀ ଗଣେ ଥାଟରେ ଆଗଭର ହେଲେ। ବ୍ରାହ୍ମଣ ବୈଷ୍ଣବ ମିଳି ପୂଜାର୍ଚ୍ଚନା କଲେ। ରାଜନ ହସ୍ତରେ ମୂଳ ଦୁଆ ପକାଇଲେ। ତୃତୀୟ ଅଙ୍କରେ ଦିବ୍ୟ ସିଂହ ଗଜପତି ଦେବୀ ମନ୍ଦିର ନିର୍ମାଣ ହୋଇଲା ତଡ଼ତି। ସନ ଭଣିଣ ମସିହା 26 ସାଲରେ ମନ୍ଦିରେ ନେତ ଉଡ଼ିଲା ଢୋଲ ବାଜଣାରେ। ଦାଶରଥୀପୁରେ ଥିବା ସମସ୍ତ ବ୍ରାହ୍ମଣ ନିରୋଳାରେ ମୂଳ ଦୁଆ ଗଢ଼ିଲେ ତତ୍କ୍ଷଣ। ଅନ୍ୟ ପାଟକେ ମିଳିଣ ପାରୁ ସେ ଯୋଗାନ୍ତି। ମୂଳ ଦେଉଳ ଗଠନେ ବ୍ରାହ୍ମଣେ ଲାଗନ୍ତି। ତତ୍କାଳୀନ ଗୁଣଗ୍ରହୀ ବଡ଼ମ୍ବା ନରେଶ ମହାପାତ୍ର ମଙ୍ଗରାଜ ବୀରବର ବେଶ ରୂପବାନ ବଳବାନ ଗୁଣୀ ବିଶାରଦ ପୁରୀ ଗଜପତିରେ ଭୂଷିତ ଯେହୁ ପଦ। ସେହି ମହାତ୍ମାଙ୍କର ଅକ୍ଷୟ କୀରତି ମହାକାଳୀରେ ଶରଣ ପ୍ରତାପ ଭଣତି। ଦେବୀ ମହାତ୍ମ୍ୟ। ଏବେ ମହାମାୟାଙ୍କର ମହିମା ଶୁଣାଇ ବ୍ରତ ଉପାସନା ଫଳ ଗ୍ରନ୍ଥରେ ଲେଖଇ ଗୁମ୍ଫା ମହାକାଳୀ ଧ୍ୟାଇ ଦେବେ ଡରିଗଲେ। ପରଶୁରାମ ଜେୟ କ୍ଷତ୍ରି ବୋଲାଇଲେ। ଫାଲଗୁନି ସ୍ମରି ବନବାସ ବିତାଇଲେ। ସତ୍ୟଭାମା ଉଦ୍ଧରିଣ ସୁଯଶ ରଖିଲେ। ବୃଦ୍ଧ ଦେହୁରୀ ସେ ବିଣ ମୁଖ୍ୟ ଗତି ପାଏ। ପରିବାର ସଙ୍ଗତରେ ସେବା ପୂଜା ଦିଏ। ଡୁମାଳ ରାଜନ ଭୋଜି ଗଡ଼ ନିର୍ମାଣିଲା। ଗର୍ବ ବଢ଼ିବାରୁ ରାଜ୍ୟ ଧ୍ୱଂସ ହୋଇଗଲା। ରାଜ ଯେମା ହାଡ଼ୁଆ ନାଳରେ ଭାସିଗଲେ। ହିନ୍ଦୋଳ ରାଜନ ପଦ୍ମ ପାଦରେ ବନ୍ଦିଲେ। ଯେମା ପ୍ରାଣ ବଞ୍ଚାଇଣ ଦେଲେ ପଦ୍ମମୁଖୀ। ବଳି ଭୋଜା ସମର୍ପିଣ ରାଜା ହେଲେ ସୁଖୀ। ଚନ୍ଦରଗିରି ଗୁମ୍ଫାରେ ତାନ୍ତ୍ରିକ ସେବିଲା। ମାତା ଆଜ୍ଞାରେ ଡୁମାଳ ବଂଶ ବୁଡ଼ାଇଲା। ନଟବର ସିଂହ ଫୁଟା ଲିଙ୍ଗା ଧ୍ୟାନେ ରହି। ବଡ଼ମ୍ବା ରାଜନ ସଙ୍ଗେ ବନ୍ଧୁ ଭାବ ବହି। ଖଣ୍ଡପଡ଼ା ସୈନଙ୍କୁ ଯୁଦ୍ଧେ ହରାଇଲା। ନରସିଂହପୁର ଅମାନ୍ତିଆରୁ ଘୁଞ୍ଚିଲା। ବିଧର୍ମୀ କଳା ପାହାଡ଼ ଅନୁଚରେ ଆସି। ପ୍ରତିମା ଉଠାଇ ନେଉଥିଲେ ଛଦ୍ମବେଶୀ। ଗରୁ ହୋଇ ଦେବୀ ବିକଟାଳ ମୂର୍ତ୍ତି ହେଲେ। ଭୟେ ଅନୁଚର ଗଣେ ପଳାଇଣ ଗଲେ।
बाबा श्री कई फुलिया सन्थ श्री निमाई नेपाल गादिरे बाबा बलिया भोजई सिद्ध साधक बाइया शंख मायाधर मातांक नाम महिमा करती प्रचार गुहारिया पड़ी सुस्थ हुए कृष्ण रोगी पंगु लंघे गिरिवर अंध चक्षु लागी सिंह व्याघ्रर पृष्ठरे माता भ्रमु थाई हिंस्र जन्म कबलरू उद्धार करई विकटाल रूपधारी माता महाकाली सन्थ आश्रय दयिनी दुष्ट संहारिणी सबुठू आश्चर्य लागे देवी पीठरे साहसे नियम कले मूर्धना फाटीरे मथा घूरी जाए देह हुए थर हर सत्यवादी आनंदरे फेरे निज घर सरकारी पत्नी तत्व विभाग चिंतित चिन्हटरे न मिलई देवी आदि अंत अनेके मंदिर आसी मास मास धरी गुहारिया पड़ी हृद पद्मे नाम धरी सुफल लभिण आनंद मने फेरंती काले काले देवी घंट घोड़ेई रखंती राणी सुखदेईंकर जुबा समयरे बड़म्बा राजबाटीरु सखी गहणरे पाट महादेई तैला भ्रमण कले सन्निकटे चंद्रगिरी शोभानी देखिले महाकाली को बंदिण प्रेमानंदे भोल छद्मवेशी कंध माता देखी से बेल गुरु दीक्षा नहीं धनुर्विद्यारे प्रवीण गुरु शिष्यर परीक्षा हुए किछि क्षण गौरव भाव आसिला कुमारी मनरे कंध माता वृद्धांगुली छेदिले सेठारे छद्मवेशी कंधुणी होइण कोपमन बोइले राजनंदिनी होइलु अज्ञान अभिशाप शुणाइले शाशु घर जीवु अल्प दिनरे तुल विधवा होइबु जेमा दुखरे कहिले क्षमा कर मोते देवी शुणाइले फल फलिब तुरीते मात्र एक प्रतिकार मने हेजिथिबु वीरारमणी भावरे जस विस्तारिबु एहा कही छद्मवेशी उभान होइले प्रभा उर्वशी मुखरे तथ्य शुणाइले एपरि जार महिमा कि वर्णिबि मुहि मरण काले तरिबे माता मुख चाहि एठारे संपूर्ण मानसिक फलाफल हुळहुळी हरि बोल संगे कर ताल देई सरबे भजन्तु माता महाकाली सुखे काल बिताइबे भक्तरळी।